ଆମେ ଯେତେବେଳେ ଦେଖିଲୁ ଏକ୍ସ ରେଗୁଲାର ସେତେବେଳେ ଆମେ ସାର୍ଙ୍କୁ ଜଣେଇଥିଲୁ, ତ ସାର୍ ସେତେବେଳେ ରେଗୁଲାର କ୍ୱେଶ୍ଚନ୍ ହିଁ ଦେଲେ ରେଗୁଲାର। ଆଜ୍ଞା, ସବଜେକ୍ଟିଭ୍ ସେ ସବୁ ତ ଏକ୍ସ ରେଗୁଲାରର ସେଟ୍ ଥିଲା ନା, ଅବଜେକ୍ଟିଭ୍ ସବଜେକ୍ଟିଭ୍ ଗୋଟେ ସେଟ୍ ଆସୁଛି। ହଁ, ନିଶ୍ଚୟ ଅସୁବିଧା ହେଲା। ଆମର ଏକରେ ପେସେନ୍ସ ତ ଲେଖିବାକୁ ଏତେ ସମୟ ପାଇଲା ଥିଲା, ତଥାପି ଲେଖିଲୁ। 10ଟାରୁ 12ଟା ଭିତରେ ଯେତେ ଲେଖିଥାନ୍ତୁ ଭାବୁଥିଲୁ, ତା ତୁଳନାରେ ବହୁତ କମ୍ ଲେଖିପାରିଲୁ। ଯେତେବେଳେ ପେପର୍ ଆସିଲେ ତାପରେ ମୁଁ 5-10 ମିନିଟ୍ ପରେ ମୁଁ ଏଇଟା କହିଲି ସାର୍ଙ୍କୁ ଜଣେ। ସାର୍ କହିଲେ କି ନାଇଁ କିଛି ବସ୍, ମୁଁ ଦେଖୁଛି। ତାପରେ ତଳକୁ କିଛି ଆଲୋଚନା ପରେ ଏମିତି ଚୁପ୍ ହେଇକି ରହିଗଲେ। ତାପରେ ନାଇଁ ନାଇଁ ସବୁ ଠିକ୍ ଅଛି, ଦିଅ ଦିଅ। ଏବେ ପଚାରିଲା ବେଳକୁ ସେ କହୁଛନ୍ତି କି ଆମେ ଦେଖିବା କ'ଣ କରିବା, ଭୁଲ ତ ହେଇଛି କିନ୍ତୁ ଆମର ଏକ୍ସ ରେଗୁଲାରର ଟୋଟାଲ୍ ନାହିଁ, ତ ମୁଁ କେମିତି ପରୀକ୍ଷା ଦେଉଛି। ସେ କହୁଛନ୍ତି କି ଏକ୍ସ ରେଗୁଲାର ପିଲା ଟୋଟାଲ୍ ବୋର୍ଡ଼ ସ୍କୁଲ ଆଗରୁ ଏକ୍ସ ରେଗୁଲାର ପେପର୍ ଆସୁଥିଲା। ନିଶ୍ଚୟ ପ୍ରଭାବ ପଡ଼ିବ, କାରଣ ଦେଖନ୍ତୁ ପିଲାମାନେ ପରୀକ୍ଷା ଦେବେ ବୋଲି ସେକେଣ୍ଡ ଟାଇମ୍ ମାସେ ଧରି ପରିଶ୍ରମ କରିଥିଲେ। ପରିଶ୍ରମ କରିବା ମଧ୍ୟରେ ଆଜି ସେମାନଙ୍କୁ 2ଟା ଏକ୍ସ ରେଗୁଲାର କ୍ୱେଶ୍ଚନ୍ ମିଳିଲା। ଏପଟେ ଏକ୍ସ ରେଗୁଲାର ଆନ୍ସର୍ ଦେଲା ପରେ ପୁଣି 2 ଘଣ୍ଟା ପରେ ପୁଣି ଆଉ ଥରେ ରେଗୁଲାର କ୍ୱେଶ୍ଚନ୍ର 4 ଘଣ୍ଟା ପରୀକ୍ଷା ଦେଇଛନ୍ତି। ତାହେଲେ ଭାବନ୍ତୁ ପିଲାଙ୍କର ମାଇଣ୍ଡ ସ୍ଥିତି କ'ଣ ଥିବ, ସେମାନେ ପେସେନ୍ସ ରହିପାରିବ କି? ଆପଣ ଦେଖନ୍ତୁ, ଆପଣ 2 ଘଣ୍ଟା ଭିତରେ ବସନ୍ତୁ, ଆପଣଙ୍କ ପେସେନ୍ସ ରହୁଛି ନା ନାହିଁ? ସେଠି ସାଧାରଣତଃ 10ମ ଶ୍ରେଣୀ ପିଲା, ତାଙ୍କ ମାଇଣ୍ଡ ସେଟ୍ ମାନେ ନିହାତି ଆଫେକ୍ଟ କରିଥିବ। ତାପରେ ପରୀକ୍ଷା ଠିକ୍ସେ ଲେଖିପାରିନଥିବେ ବି, ଏବଂ ପଛରେ ଯେଉଁ ଓମାର୍ଟି ମିଳିଲା ସେଇଟା ମଧ୍ୟ ଠିକ୍ସେ ସେମାନେ ବବଲ୍ କରିଥିବେ ନା ନାହିଁ, ଠିକ୍ ନାହିଁ, ସେଠାରେ ଭୁଲ କରିଥାଇପାରନ୍ତି। ଏଟା ନିହାତି ଭାବରେ ବୋର୍ଡ଼ ପରିଷଦକୁ ମୁଁ ଦାୟୀ କରିବି, ସେମାନଙ୍କ ଭୁଲ ଯୋଗୁଁ ଏମାନେ ପିଲାମାନେ ଫେରିବେ ପରୀକ୍ଷା ଦେଇପାରିଲେନି। ଯଦି ସେମାନଙ୍କ ମାର୍କିଂ ଠିକ୍, ଭଲ ପିଲାମାନେ ଭଲ ଯେଉଁ ମାର୍କ ପାଇବା କଥା ସେମାନେ ପାଇଲେନି ବୋଲି ଆଉଥରେ ପରୀକ୍ଷା ଦେଉଛନ୍ତି, ସେଠି ମଧ୍ୟ ଆହୁରି ତ୍ରୁଟି। ସେମାନଙ୍କ ଭବିଷ୍ୟତ କ'ଣ ହେବ ଆପଣ ପଚାରନ୍ତୁ, ଆଗକୁ ସେମାନେ ଯାଇ କ'ଣ କରିବେ? ସେମିତି ପ୍ରୋବ୍ଲେମ୍ ଯାହା ଦେଖା ଦେଇଛି ଆମେ ତ ସାଙ୍ଗେ ସାଙ୍ଗେ ସଲ୍ଭ କରିଦେଇଛୁ, ପିଲାମାନଙ୍କର କୌଣସି ଅସୁବିଧା ହେବାକୁ ଦେଇନୁ। ଭୁଲରେ ଏକ୍ସେଲର କୋଶ୍ଚିନ୍ ଦିଆହେଇଯାଇଥିଲା 20ଟା ପିଲାଙ୍କୁ, ତାକୁ ଆମେ ଏକ୍ସଚେଞ୍ଜ କରିଦେଇକି ପିଲାଙ୍କୁ ସେ ସଂଶୋଧନ କରିଦେଇଛୁ। ପିଲାମାନଙ୍କୁ ସମ୍ପୂର୍ଣ୍ଣ ସର୍ଟ ଆଉଟ୍ କରିଦେଇଛୁ, ପିଲାମାନଙ୍କର କୌଣସି ଅସୁବିଧା ନାହିଁ।